ହ୍ୟାଲୋ ପିଲାମାନେ, ଆଜିର ଅଧ୍ୟାୟରେ ଜଳପଥରେ କାର୍ଯ୍ୟ କରୁଥିବା କର୍ମଜୀବୀମାନଙ୍କୁ ଜାଣିବା। ଆମ ଦେଶର ଜଳପଥରେ ନୌକା, ଲଞ୍ଚ, ଜାହାଜ ଆଦି ଚାଲୁଛି। ନାଉରି କାତ ଓ ଆହୁଲା ଦ୍ୱାରା ନୌକା ଚଳାଇଥାଏ। ଲଞ୍ଚ ଷ୍ଟିମର ଓ ଜାହାଜ ଇଞ୍ଜିନ୍ ଦ୍ୱାରା ଗତି କରେ। ଲଞ୍ଚ ଓ ଷ୍ଟିମର ଚଳାଇବା ପାଇଁ ତାଲିମପ୍ରାପ୍ତ ଚାଳକ ଥାନ୍ତି। ଜଳଜାହାଜ ଚଳାଇବା ନିମନ୍ତେ ନାବିକ ଥାନ୍ତି। ଜାହାଜର ଯାନ୍ତ୍ରିକ ତ୍ରୁଟି ସୁଧାରିବା ନିମନ୍ତେ ଇଞ୍ଜିନିୟର ଓ ମେକାନିକ୍ ମଧ୍ୟ କାମ କରନ୍ତି। ସମଗ୍ର ଜାହାଜର ଦାୟିତ୍ୱ ଜଣକ ଉପରେ ନ୍ୟସ୍ତ ଥାଏ, ତାଙ୍କୁ କ୍ୟାପ୍ଟେନ୍ କୁହାଯାଏ। ଜାହାଜରେ ବେତାର ଚାଳକ, ରାଡାର ନିୟନ୍ତ୍ରକ ଆଦି କର୍ମଚାରୀ ଥାଆନ୍ତି। ଜଳଯାତ୍ରା ବହୁତ କଷ୍ଟଦାୟକ ଓ ବିପଦପୂର୍ଣ୍ଣ ମଧ୍ୟ। ସେଥିରେ କାମ କରୁଥିବା କର୍ମଚାରୀଙ୍କ ନିଷ୍ଠା ଓ କର୍ମତପୂରିତା ଯୋଗୁଁ ଯାତ୍ରୀ ସୁରକ୍ଷିତ ଓ ନିରାପଦ ଜଳଯାତ୍ରା କରିଥାନ୍ତି। ହେଲା ପିଲାମାନେ, ଏଠାରେ ଗୋଟିଏ ପ୍ରଶ୍ନ ଦିଆହେଇଛି, ଜଣେ ନାବିକ ଅନ୍ୟମନସ୍କ ହୋଇ ଜଳଯାନ ଚଳାଇଲେ କ'ଣ ଘଟିବ ତାହା ଲେଖ। ପିଲାମାନେ ନିଶ୍ଚିତ ଭାବରେ ଲେଖିପାରିବ। ତୁମେମାନେ ଯଦି ମଧ୍ୟ ମୋଟର ସାଇକେଲ ଅନ୍ୟମନସ୍କରେ ଯଦି ଚଳାଇବ ତାହେଲେ କ'ଣ ହେବ, ସେହିଭଳି ଏଠାରେ ମଧ୍ୟ ହେବ। ହେଲା ଦେଖ ପିଲାମାନେ, ଦେଖ ମୁଁ କେତୋଟି କହିଦେଉଛି, ଯେ ନାବିକ ଅନ୍ୟମନସ୍କ ହୋଇ ଜଳଜାହାଜ ଚଳାଇଲେ ନିଶ୍ଚିତ ଭାବରେ ଦୁର୍ଘଟଣା ଘଟିବ। ମାନେ ପିଲାମାନେ, ଜଳଜାହାଜଟି ଦିଗ ପରିବର୍ତ୍ତନ କରିବ, ଯାତ୍ରୀମାନେ ବିପଦପୂର୍ଣ୍ଣରେ ପଡ଼ିବେ, ଜଳଜାହାଜଟି ଜଳରେ ବୁଡ଼ିଯିବ। ମାନେ ପିଲାମାନେ, ବହୁତ ମୂଲ୍ୟବାନ ଜିନିଷ ଗୁଡ଼ିକ ମଧ୍ୟ ନଷ୍ଟ ହୋଇଯିବ, ଏଇଭଳି ଭାବରେ ହେବ। ହେଲା, ଠିକ୍ ଅଛି। ତାପରେ ଦେଖ, ଜାହାଜରେ କାର୍ଯ୍ୟ କରୁଥିବା କର୍ମଜୀବୀମାନଙ୍କ ବିଷୟରେ ଜାଣିବା। ହେଲା ପିଲାମାନେ, ଦେଖ, ଜଳପଥ ପରି ଆକାଶପଥରେ ଦେଶ ବିଦେଶର ବିଭିନ୍ନ ରାଜଧାନୀ ଓ ପ୍ରଧାନ ପ୍ରଧାନ ସହରକୁ ସଂଯୋଗ କରାଯାଇଅଛି। ଅଳ୍ପ ସମୟରେ ଉଡ଼ାଜାହାଜ ସାହାଯ୍ୟରେ ଦୂର ସ୍ଥାନରେ ପହଞ୍ଚି ହୁଏ। ପିଲାମାନେ ବୁଝିପାରିଲ ଯେ ଉଡ଼ାଜାହାଜ ଦ୍ୱାରା କମ୍ ସମୟରେ ଦୂର ସ୍ଥାନକୁ ପହଞ୍ଚି ହୁଏ। ହଁ ନାଇଁ ପିଲାମାନେ, ଦେଖ, ଏଠାରେ ବିମାନ ଘାଟି ଅଛି ଏବଂ ଉଡ଼ାଜାହାଜ ଓ କର୍ମଚାରୀ ମଧ୍ୟ ଅଛନ୍ତି। ହେଲା, ଉଡ଼ାଜାହାଜରେ କୌଣସି ସ୍ଥାନକୁ ଯାତ୍ରା କଲାବେଳେ ପ୍ରଥମେ ବିମାନ ଘାଟିକୁ ଯିବାକୁ ପଡ଼ିଥାଏ। ବିମାନ ଘାଟିର ପ୍ରବେଶ ପଥରେ ଜଣେ କର୍ମଚାରୀ ଟିକେଟ୍ ଯାଞ୍ଚ ସମୟରେ ପରିଚୟ ପତ୍ର ମଧ୍ୟ ଯାଞ୍ଚ କରିଥାନ୍ତି ଓ ବିମାନ ଘାଟି ଭିତରକୁ ଯିବାକୁ ଛାଡ଼ନ୍ତି। ସେଠାରେ ଥିବା ସୁରକ୍ଷାକର୍ମୀମାନେ ବିମାନ ଘାଟିର ନିରାପତ୍ତା ଦୃଷ୍ଟିରୁ ଆମକୁ ଓ ଆମେ ନେଉଥିବା ଜିନିଷପତ୍ରକୁ ଯାଞ୍ଚ କରନ୍ତି। ତାପରେ ନିର୍ଦ୍ଦିଷ୍ଟ କାଉଣ୍ଟରକୁ ଯାଇ ଆମକୁ ଆମ ଜିନିଷପତ୍ରର ବ୍ୟାଗ୍ ଦେବାକୁ ପଡ଼ିଥାଏ। ସେଠାରେ ଥିବା କର୍ମଚାରୀ ଆମ ବ୍ୟାଗ୍ ନେଇ ଆମକୁ ରସିଦ ଦିଅନ୍ତି। ବିମାନ ଭିତରକୁ ପ୍ରବେଶ କଲାବେଳେ ଦ୍ୱାର ଦେଶରେ ଠିଆ ହୋଇ ପରିଚାରିକା ଆମକୁ ସ୍ୱାଗତ କରନ୍ତି। ପିଲାମାନେ ବୁଝିପାରିଲ, ପରିଚାରିକା ସେ ବିମାନ ଭିତରେ ଆମର ଯାତ୍ରା ସମୟରେ ଆବଶ୍ୟକ ପଦାର୍ଥ ଯୋଗାଇଥାନ୍ତି। ଏଇମାନଙ୍କୁ କ'ଣ କୁହାଯାଏ, ପରିଚାରିକା। ହେଲା, ବିମାନ ଚାଳନାର ଦାୟିତ୍ୱ ତୁଲାଉଥିବା କର୍ମଚାରୀଙ୍କୁ ପାଇଲଟ କହନ୍ତି। ପିଲାମାନେ ବୁଝିପାରିଲ, ପାଇଲଟ କିଏ, ଯିଏକି ବିମାନଟିକୁ ଚଳାଇଥାନ୍ତି ତାଙ୍କୁ ପାଇଲଟ କହନ୍ତି। ପାଇଲଟମାନଙ୍କ ମଧ୍ୟରେ ଜଣେ ମୁଖ୍ୟ ପାଇଲଟ ଥାନ୍ତି। ବିମାନ ଚାଳନା କ୍ଷେତ୍ରରେ ତାଙ୍କୁ ସହ ପାଇଲଟ ସାହାଯ୍ୟ କରିଥାଏ। ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଲେ ବିଶେଷ ତାଲିମପ୍ରାପ୍ତ ଇଞ୍ଜିନିୟର ଯନ୍ତ୍ରୀ ସେ ତ୍ରୁଟିକୁ ସୁଧାରନ୍ତି। ପାଇଲଟମାନଙ୍କ ଦାୟିତ୍ୱ ଗୁରୁତ୍ୱପୂର୍ଣ୍ଣ, ତାଙ୍କର ତ୍ରୁଟି ହେଲେ ବହୁତ ଧନ ଜୀବନ କ୍ଷତି ହୁଏ। ହେଲା ପିଲାମାନେ, ତାପରେ ଆମେ ଯୋଗାଯୋଗ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଜୀବୀମାନଙ୍କୁ ଜାଣିବା। ହେଲା ଦେଖ, ବିଜ୍ଞାନ ଯୁଗରେ ଯୋଗାଯୋଗ କ୍ଷେତ୍ରରେ ପ୍ରଭୃତି ଉନ୍ନତି ସାଧିତ ହେଲାଣି। ଆମେ ଗୋଟିଏ ସ୍ଥାନରେ ବସି ଅଳ୍ପ ସମୟ ମଧ୍ୟରେ ଦେଶ ଓ ବିଦେଶର ଖବର ଜାଣିପାରୁ। ଆମ ଯୋଗାଯୋଗର ମୁଖ୍ୟ ବ୍ୟବସ୍ଥା ସମ୍ବନ୍ଧୀୟ ରେଖାଚିତ୍ର ଗୁଡ଼ିକର ଦିଆହେଇଛି। ଦେଖ, ଏଠାରେ ରେଡ଼ିଓ, ଟିଭି, ସମ୍ବାଦପତ୍ର, ଟେଲିଫୋନ, ଡାକଘର, ମୋବାଇଲ ଓ ଇଣ୍ଟରନେଟ୍ ସାହାଯ୍ୟରେ ଆମେ ଦୂର ଦୂର ସ୍ଥାନକୁ ଆମେ ଯୋଗାଯୋଗ କରିପାରିଥାନ୍ତି। ହେଲା ପିଲାମାନେ, ତାପରେ ଦେଖ, ସେହି ଯୋଗାଯୋଗ ବ୍ୟବସ୍ଥା ଗୁଡ଼ିକ ହେଲା
ଡାକ, ଟେଲିଫୋନ, ମୋବାଇଲ, ସମ୍ବାଦପତ୍ର, ରେଡ଼ିଓ, ଦୂରଦର୍ଶନ ଓ ଇଣ୍ଟରନେଟ୍ ଇତ୍ୟାଦି ଏହି ସବୁ ସଂସ୍ଥାରେ ଅନେକ କର୍ମଚାରୀ କାମ କରନ୍ତି। ଡାକଘରେ ପୋଷ୍ଟମାଷ୍ଟର କାମ କରନ୍ତି। ସେ ଡାକଘରର ସମସ୍ତ ଦାୟିତ୍ୱ ନେଇଥାନ୍ତି। ତାଙ୍କୁ କିରାଣୀ, ଡାକ ପିଅନ ସାହାଯ୍ୟ କରନ୍ତି। ଡାକବାଲା ଘରକୁ ଘର ଯାଇ ଚିଠିପତ୍ର ବାଟନ୍ତି। ସେଥିପାଇଁ ତାଙ୍କୁ ବହୁ ପରିଶ୍ରମ କରିବାକୁ ପଡ଼ିଥାଏ। ହେଲା, ଦେଖ, ତୁମ ଅଞ୍ଚଳର ଡାକ ବ୍ୟବସ୍ଥାକୁ ଅନୁଧ୍ୟାନ କର। ଡାକବାଲା ଠିକଣା ଅନୁଯାୟୀ ଲୋକମାନଙ୍କୁ ଯଦି ଚିଠି ନ ଦିଅନ୍ତି, ତେବେ ଚିଠିଟି ପଠାଇଥିବା ଓ ଚିଠିଟି ପାଇବାକୁ ଥିବା ଲୋକଙ୍କର କି ଅସୁବିଧା ହୁଅ? ନିଶ୍ଚିତ ଭାବରେ ସେମାନେ ସେହି ଖବରଟି ଜାଣିପାରିବେ ନାହିଁ। ଅନ୍ୟାୟ ପିଲାମାନେ ତାଙ୍କର କୌଣସି କାମରେ ଅସୁବିଧା ହୋଇଯିବ। ହେଲା, ତୁମେମାନେ ସମ୍ବାଦପତ୍ର ବା ଖବରକାଗଜ ଅନେକ ପଢ଼ିଥିବା, ଏଥିରୁ ଦେଶ ବିଦେଶ ଓ ତୁମ ରାଜ୍ୟ ଓ ଅଞ୍ଚଳର ବିଭିନ୍ନ ପ୍ରକାରର ଖବର ଜାଣିପାରୁଥିବ। ଏହି ସମ୍ବାଦପତ୍ର ପ୍ରସ୍ତୁତ କରିବା ପାଇଁ ସାମ୍ବାଦିକ, ସମ୍ପାଦକ, ପରିଚାଳକ, କୁଶଳୀ କର୍ମଚାରୀ ନିୟୋଜିତ ହୋଇଥାନ୍ତି। ଛାପା କାର୍ଯ୍ୟ କରିବା ପାଇଁ କର୍ମଚାରୀ ଛାପାକଳରେ ସମ୍ବାଦକୁ କାଗଜରେ ଛାପିଥାନ୍ତି। ସମ୍ବାଦ ସଂଗ୍ରହ ସାମ୍ବାଦିକଙ୍କ ମୁଖ୍ୟ କାର୍ଯ୍ୟ। କେତେକ କର୍ମଚାରୀ ସମ୍ବାଦପତ୍ର ଛାପାକଳରୁ ଆଣି ବିକ୍ରୟ କରିଥାନ୍ତି। ହେଲା ପିଲାମାନେ, ତାପରେ ଦେଖ, ଦୂର ସ୍ଥାନରେ ଥିବା ବନ୍ଧୁମାନଙ୍କ ସହିତ କଥାବାର୍ତ୍ତା ନିମନ୍ତେ ଟେଲିଫୋନ ଓ ମୋବାଇଲର ସାହାଯ୍ୟ ନିଆଯାଏ। ଟେଲିଫୋନ କାର୍ଯ୍ୟାଳୟରେ କାମ କରୁଥିବା କର୍ମଚାରୀମାନେ ହେଲେ କୁଶଳୀ କର୍ମଚାରୀ। ସେହିପରି ବିଭିନ୍ନ କମ୍ପାନୀରେ ମଧ୍ୟ କାମ କରୁଥିବା ଲୋକେ ଆମକୁ ମୋବାଇଲ ମାଧ୍ୟମରେ ଦୂରରେ ଥିବା ଲୋକମାନଙ୍କ ସହିତ କଥାବାର୍ତ୍ତା ହେବାର ସୁବିଧା ଦେଇଥାନ୍ତି। ସେମାନଙ୍କ ମଧ୍ୟରେ ଯନ୍ତ୍ରୀ, କୁଶଳୀ କର୍ମଚାରୀ ଓ ଅନ୍ୟାନ୍ୟ କର୍ମଚାରୀ ଥାନ୍ତି। ବେତାର ମାନେ ପିଲା ଜାଣିଛ, ବେତାର ମାନେ ରେଡ଼ିଓ ଓ ଦୂରଦର୍ଶନ ମାଧ୍ୟମରେ ଆମେ ଦେଶ ବିଦେଶର ଖବର ଜାଣିବାକୁ ପାଇଥାଉ। ଏଥିରେ ମଧ୍ୟ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଏ। ବେତାର କେନ୍ଦ୍ର ଓ ଦୂରଦର୍ଶନ କେନ୍ଦ୍ରରେ ବହୁ କର୍ମଚାରୀ କାମ କରନ୍ତି। ସେମାନଙ୍କ ମଧ୍ୟରେ କେନ୍ଦ୍ର ନିର୍ଦ୍ଦେଶକ କେନ୍ଦ୍ରର ଦାୟିତ୍ୱରେ ଥାନ୍ତି। ସମ୍ବାଦ ବିଭାଗରେ ସାମ୍ବାଦିକ ଓ ସମ୍ପାଦକ କାର୍ଯ୍ୟ କରନ୍ତି। ଏତଦ୍ ବ୍ୟତୀତ ପ୍ରଯୋଜକ, ଯନ୍ତ୍ରୀ ଓ ଅନ୍ୟାନ୍ୟ ବହୁ କର୍ମଚାରୀ ବିଭିନ୍ନ ଦାୟିତ୍ୱରେ ଥାନ୍ତି। ସେମାନେ ଆମକୁ ସେବା ଯୋଗାଇଥାନ୍ତି। ସେମାନଙ୍କ କାର୍ଯ୍ୟ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ। ହେଲା ପିଲାମାନେ, ଆଜିକାଲି ଇଣ୍ଟରନେଟ୍ ମାଧ୍ୟମରେ ଆମ ଦେଶ ବିଦେଶରେ ଖବର ଜାଣିପାରୁଛୁ। ଏହା ବ୍ୟତୀତ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ପାଣିପାଗ, ଜ୍ଞାନ ବିଜ୍ଞାନ ସମ୍ପର୍କୀୟ ବିଭିନ୍ନ ତଥ୍ୟ ମଧ୍ୟ ପାଇପାରୁଅଛୁ। ଏହି ସଂସ୍ଥାରେ ବହୁ କର୍ମଚାରୀ ଓ ଇଞ୍ଜିନିୟର କାମ କରନ୍ତି। ସେମାନଙ୍କ ପ୍ରଚେଷ୍ଟା ଫଳରେ କ୍ଷଣିକି ମଧ୍ୟରେ ବିଶ୍ୱର ଯେକୌଣସି ସ୍ଥାନର ତଥ୍ୟ ଆମକୁ ମିଳିପାରୁଛି। ରେଡ଼ିଓ, ଟିଭି ଓ ମୋବାଇଲ ସଜାଡ଼ିବା ପାଇଁ ମଧ୍ୟ କୁଶଳୀ କର୍ମଚାରୀ ଥାନ୍ତି। ହେଲା ପିଲାମାନେ, ପରବର୍ତ୍ତୀ ଅଧ୍ୟାୟରେ ଆମେ ବ୍ୟବସାୟ ଓ ବାଣିଜ୍ୟର ଗୁରୁତ୍ୱ ବିଷୟରେ ଜାଣିବା। ହେଲା, ତାହେଲେ ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖା ହେବା ପରବର୍ତ୍ତୀ ଅଧ୍ୟାୟରେ। ଟେକ୍ କେୟାର୍, ବାଏ ବାଏ, ରହୁଛି, ନମସ୍କାର।